ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା କାଲା ଜାମୁନ, ଯାହା ମୁଁ ଘରେ କ୍ଷୀର ଏବଂ ଅଟାରେ ଆପଣଙ୍କୁ ବନେଇକି ଶିଖେଇବି। ତା ପାଇଁ ଆମକୁ 1 ଲିଟର କ୍ଷୀର, ତାଠାରୁ କମ୍ ମୁଁ ନେଇଛି। ଆପଣ ଯେତିକି ବନେଇବେ, ସେଇ ହିସାବରେ କ୍ଷୀର ନେବେ। ମୁଁ ପାଖାପାଖି ଅଧା ଲିଟର କ୍ଷୀର ନେଇଛି। ତା ଦେହରେ ମୋର 13ଟା ଗୋଲାପଜାମୁନ, ସରି, କାଲା ଜାମୁନ ମୁଁ ବନେଇଥିଲି। ତ ଆପଣ ଯଦି ଅଧିକ ବନେଇବାକୁ ଚାହିଁବେ, ତ ଅଧିକ କ୍ଷୀର ନେଇପାରିବେ। ଏହିପରିକି ମାରିକି ପୁରା ଟିକେ ହାଲକା ଇଏ ଥିବ, ଆପଣ କାଢ଼ି ନେବେ। କାଢ଼ି ସାରିଲା ପରେ ସୁଜି 1 ଚାମଚ, ଅଟା 2 ଚାମଚ, ହାଲକା ଅଧା ଚାମଚ ଚିନି ଆଉ ମିଲ୍କ ପାଉଡ଼ର ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍, ଏକୁ ସବୁ ନେଇକି ଚକଟିକି ଭଲ ଭାବରେ ଗୁଳା ବନେଇଦେବେ। ତାପରେ କଡ଼େଇରେ ତେଲ ଦେଇ ପୁରା ଧିମା ଆଞ୍ଚରେ ଆପଣ ଓଲଟ ପାଲଟ କରିକି ଛାଣି ନେବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ ନେଇଛି 1 କପ୍ ଚିନି ଆଉ ଦେଢ଼ କପ୍ ପାଣି। ତାପରେ ଆପଣ କ'ଣ କରିବେ, ସେଥିରେ କିଛି ଗୁଲାପ, ମାନେ ସରି, ଅଳେଇଚ ଛଡ଼େଇକି ପକାଇଦେବେ ଆଉ କିଛି କେଶର ଇଏ ପକାଇଦେବେ। କେଶର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ନ ଚାହିଁଲେ ନାହିଁ। ଆଉ ତାପରେ ଗୋଲାପଜାମୁନ ଗୁଡ଼ାକୁ କାଢ଼ିକି ରଖିଦେବେ। ଶିରା ଆପଣଙ୍କର କୌଣସି ତାରର ହେବନି, ଖାଲି ନର୍ମାଲ୍ ହାତକୁ ଅଠାଳିଆ ଆସିଲେ ତେଲ ପରିକା ଆପଣ କାଢ଼ିଦେବେ। କାଢ଼ିକି ସେଇ ଶିରାରେ ଆପଣ ଗୋଲାପଜାମୁନ ତକ ପକାଇଦେବେ। କମ୍ ସେ କମ୍ ଦେଢ଼ ଘଣ୍ଟା ଖଣ୍ଡେ ରଖିଦେବେ। ତାପରେ କାଢ଼ିକି ଦେଖେଇବେ, ଦେଖନ୍ତୁ କେତେ ଜୁସି ଆଉ